ସମ୍ବଲପୁରରେ ମଧ୍ୟ ଦେଖିବା ପାଇଁ ମିଳୁଛି ରଜର ମାହୋଲ। ଆଜି ରହିଛି ପହିଲି ରଜ। ସମ୍ବଲପୁରର ପାଞ୍ଚ ନିବାସ ତରଫରୁ କରାଯାଇଛି ସମସ୍ତ ପ୍ରକାର ବ୍ୟବସ୍ଥା। ଦେଖିପାରୁଥିବେ ସିଧା ଚିତ୍ର ଦେଖାଇଛନ୍ତି ଛୁଆମାନେ ରହିଛନ୍ତି ଏବଂ ମହିଳାମାନେ ରହିଛନ୍ତି। ରଜରେ ଆସି ବେଶ ମଜା ନେଉଛନ୍ତି ଯଦି କହିବା। ସମସ୍ତ ପ୍ରକାର ପିଠାପଣାର ମଧ୍ୟ ଆୟୋଜନ କରାଯାଇଛି। ତା ସାଙ୍ଗକୁ ରଜ ପାନର ମଧ୍ୟ ବ୍ୟବସ୍ଥା ଅଛି। ଦେଖିପାରୁଥିବେ ସମ୍ବଲପୁରରେ ମଧ୍ୟ ରଜର ନିହାତି ଭାବରେ ସମ୍ବଲପୁର ପର୍ବ ନ ହେଇଥିଲେ ବି ସୁଦ୍ଧା ରଜର ମଜା ନେଇ ପାରୁଛନ୍ତି ସମ୍ବଲପୁର ଜିଲ୍ଲାରେ। ନିହାତି ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ସମସ୍ତେ ବେଶ ଖୁସି ଅଛନ୍ତି କାହିଁକି ନା ସମ୍ବଲପୁରର ରଜ ପର୍ବ ପାଳନ କରାଯାଇନଥିଲେ। ପ୍ରତି ଆଜି ପାଞ୍ଚ ନିବାସ ଯେଉଁ ରଜର ସେଲିବ୍ରେସନ କରାଯାଉଛି ଆପଣ ଯୋଗଦାନ ଦେଇଛନ୍ତି କେତେ ଖୁସି ଲାଗୁଛି? ମୁଁ ତ ବହୁତ ଖୁସି ଅଛି ନିଜେ କାରଣ ଏ ରଜ ଯେଉଁଟା ଆପଣ ଦେଖୁଛନ୍ତି ଏଇଟା ଏଇ ବର୍ଷ ଯେ ନୂଆକରି କରାହେଲା ନୁହଁ, ବିଗତ ଦଶ ବାର ବର୍ଷ ହେଲା ଆମର ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ୍ ଦ୍ୱାରା ଏଇଟା ଆରମ୍ଭ କରାଯାଇଛି। ତ ରଜ ଫେଷ୍ଟିଭାଲ୍ ଜେନେରାଲି ଆମର ପଶ୍ଚିମ ଓଡ଼ିଶାରେ ସେତେ ପୂର୍ବ ଓଡ଼ିଶା ପରି ସେତେ ପ୍ରଚଳିତ ନାହିଁ, ତଥାପି ଏଇ ଯେଉଁ ଗୋଟେ ପ୍ରୟାସ ଅତିବିଶ ତରଫରୁ ଆରମ୍ଭ କରାଯାଇଛି। ଏଇଟା ଗୋଟେ କଲଚରାଲ୍ ଇଣ୍ଟିଗ୍ରେସନ୍ ଆମର ପୁରା ଓଡ଼ିଶା ଗୋଟେ ସୂତ୍ରରେ ବାନ୍ଧିବା ପାଇଁ ଗୋଟେ ପ୍ରୟାସ। ଆପଣ ଜାଣିଥିବେ ଆମର ଅଞ୍ଚଳର ବଡ଼ ପର୍ବ ନୂଆଖାଇ, ତାକୁ ମଧ୍ୟ ପୂର୍ବ ଓଡ଼ିଶା କାହିଁକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସବୁ ଜିଲ୍ଲାରେ ତାକୁ ପାଳନ କରିବା ପାଇଁ ଆଦେଶ ଦେଇଛନ୍ତି। ତ ଗୋଟେ କଲଚରାଲି କେମିତି ସାରା ଓଡ଼ିଶା ବାନ୍ଧି ହେବ ତାର ଏକ ଛୋଟ ପ୍ରୟାସ ସେଇଟା। ନିହାତି ଭାବରେ ଯେମିତି ପ୍ରତିକ୍ରିୟା ନେଉଥିଲେ ଯେ ବିଭିନ୍ନ ପ୍ରକାର ପର୍ବପର୍ବାଣି ରହିଥାଏ କିନ୍ତୁ ଯଦି କହିବା ରଜ ଖାସ କରି ପୂର୍ବ ଓଡ଼ିଶାରେ ବେଶ ଧୁମ୍ଧାମ୍ରେ ପାଳନ କରାଯାଇଥାଏ କିନ୍ତୁ ପଶ୍ଚିମ ଓଡ଼ିଶାରେ ମଧ୍ୟ ରଜର ମାହୋଲ ଦେଖିବା ମିଳୁଛି। ସମସ୍ତେ ବେଶ ଏନ୍ଜୟ କରୁଛନ୍ତି, ଛୋଟରୁ ବଡ଼ ସମସ୍ତେ ରଜ ଦୋଳିର ମଜା ନେଉଛନ୍ତି। ଖାଲି ତାହା ନୁହେଁ, ପିଠାପଣାର ମଧ୍ୟ ଆୟୋଜନ କରାଯାଇଛି, ତା ସହିତ ରଜ ପାନର ମଧ୍ୟ ଆୟୋଜନ କରାଯାଇଛି। ମ୍ୟାଡ଼ାମ୍ ଦୋଳି ଝୁଲୁଛନ୍ତି, କେତେ ଖୁସି ଲାଗୁଛି ଆଜି? ବହୁତ ଖୁସି ଲାଗୁଛି। ସମ୍ବଲପୁରରେ ବଢିଆ ହେଇଛି ରଜର ମାହୋଲ, ଏଠି ଆସିକି ବଢିଆ ଲାଗୁଛି। ନିହାତି ଯେମିତି ପ୍ରତିକ୍ରିୟା ମଧ୍ୟ ନେଉଥିଲେ କାହିଁକି ନା ଯଦି କହିବା ସମ୍ବଲପୁର ନୁହେଁ କାହିଁକି ନା ପଶ୍ଚିମ ଓଡ଼ିଶା ସାରା ଏ ରଜ ପର୍ବ ଦେଖିବା ପାଇଁ ମିଳିନଥାଏ, କିଛିଟା ଜାଗାରେ ପାଳନ କରାଯାଇଥାଏ। ତେଣୁ ଯଦି କହିବା ବେଶ ସୁନ୍ଦର ଆୟୋଜନ କରାଯାଇଛି, ଛୋଟରୁ ବଡ଼ ସମସ୍ତେ ବେଶ ଏନ୍ଜୟ କରୁଛନ୍ତି। ମ୍ୟାଡ଼ାମ୍ ରଜରେ ଆଜି ଆସି ପାନ୍ଥ ନିବାସରେ ଆପଣ କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି, ବଢିଆ ଆୟୋଜନ ସବୁ ହେଇଛି ଆଉ ପ୍ରତିବର୍ଷ ବି ହୁଏ, ଖାଲି କରୋନା ଲାଗି ବୋଧେ ଗଲା ବର୍ଷ ହେଇନି, ଏଇ ବର୍ଷ ବହୁତ ଖୁସି ଲାଗୁଛି। ନିହାତି ରଜର ମାହୋଲ ଦେଖିବା ପାଇଁ ମିଳୁଛି, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି କାହିଁକି ନା କୋଭିଡ କଟକଣା ପାଇଁ 2 ବର୍ଷ ଧରି ରଜ ମଧ୍ୟ ସେଲିବ୍ରେସନ ବନ୍ଦ ଥିଲା, ଯେମିତି ସବୁ ପର୍ବପର୍ବାଣି ବନ୍ଦ ଥିଲା। ଏ ବର୍ଷ ଯେହେତୁ ସବୁ ସ୍ୱାଭାବିକ ହେଇଛି ତେଣୁ ଧୁମ୍ଧାମ୍ରେ ସବୁ ପର୍ବପର୍ବାଣି ପାଳନ କରାଯାଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଶୁଭଶ୍ରୀ ବାରିକ, ଅର୍ଗସ ନ୍ୟୁଜ।